আনুকূল্যের প্রসারিত সাপ্তাহিক বাইব অধ্যয়ন কার্যক্রম আপনার মুদাভীর নভিম সিং এবং মো সহ প্রভুকর দাস রঞ্জন বিশ্বাস প্রত্যেক শ্রোতা বন্ধু মানুষ শুভেচ্ছা এবং অভিনন্দন জনাওছু এবং স্বাগত করুছু প্রভু শ্রীকৃষ্ণ নামে যদি আপনার প্রথম থাক এই কার্যক্রমের অংশীদার হয়েছেন তাহলে দয়া করে লাইক করবে এবং সাবস্ক্রাইব করবে এবং অন্য মানটরে সেয়ার করত যেপ লোক ঈশ্বর শুনি শুপারে ଏହି ଦିନମାନଙ୍କରେ ଆମେ ରୋମିଓ ପୁସ୍ତକର ଅଧ୍ୟୟନ କରୁଛୁ ଏ ପର୍ଯ୍ୟନ୍ତ ଆମେ ରୋମିଓ ତାର ନଅ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶେଷ କରିଛୁ ଆଜି ପୁଣି ଆମେ ରୋମିଓ ଦଶ ଅଧ୍ୟାୟ ଆମେ ଆରମ୍ଭ କରିବା ଆସନ୍ତୁ ତାହେଲେ ଆମେ ରୋମିଓ ଦଶ ଅଧ୍ୟାୟ ଖୋଲିବା ଏବଂ ଏକ ପଦରୁ ତେର ପଦ ପର୍ଯ୍ୟନ୍ତ ପାଠ କରିବା ମୁଁ ପଢ଼ୁଛି ଆପଣମାନେ ଦୟାକରି ମନ ଦେଇ ଶୁଣିବେ ବା ବାଇବେଲ ବାହାର କରିକି ଆଉ ଦେଖିନେବେ ରୋମିଓ ଦଶ ଅଧ୍ୟାୟ ଏକରୁ ତେର ପଦ ଏଠା ଲେଖା ଅଛି ହେ ଭାଇମାନେ ସେମାନେ ଯେପରି ପରିତ୍ରାଣ ପାଆନ୍ତି ଏହା ମୋର ହୃଦୟର ବାଞ୍ଚା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋର ପ୍ରାର୍ଥନା କାରଣ ଈଶ୍ୱରଙ୍କ ବିଷୟରେ ଯେ ତୁ ସେମାନଙ୍କର ଉଦ୍ୟୋଗ ଅଛି ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ ଦେଉଅଛି କିନ୍ତୁ ସେହି ଉଦ୍ୟୋଗ ଜ୍ଞାନଯୁକ୍ତ ନୁହେଁ ଜଣେ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣ ଆପଣ ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱରଜତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି କାରଣ ମୂଷା ଲେଖନ୍ତି ଯେଉଁ ମନୁଷ୍ୟ ବ୍ୟବସ୍ଥା ମୂଳକ ଧାର୍ମିକତା ସାଧନ କରେ ସେ ତ ଦ୍ୱାରା ବଞ୍ଚିବ କିନ୍ତୁ ବିଶ୍ୱାସମୂଳକ ଧାର୍ମିକତା ଏପରି କହେ ମନେ ମନେ କୁହ ନାହିଁ କିଏ ସ୍ୱର୍ଗାରୋହଣ କରିବ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ अवाकिए रसातल को अवतरण अर्थात अर्थात् खिष्ट मृतमा मध्यु उठाइ आण मेन् ता कन् कहे वाक्य तुम्भर निकटवर्ती तुम्भ मुखर ओ तुम्भ हृदय अझ अर्थात जो विश्वास सम्बन्धीय वाक्य आमा प्रचार कु सही वाक्य जे तुमे जिखर जीशु प्रभु पनि स्वीकार किश्वर त मृत मध्यु उठाइ हृदयले विश्वास तेबे परित्राण प्राप्त हव কারণ ধার্মিকতা প্রাণী নিমন্তে মনুষ্য হৃদয়ের বিশ্বাস করে ও পরিত্রাণ প্রাপ্তি নিমন্তে মুখরে স্বীকার করে যে শাস্ত্র কয়ে যে কে তাহলে বিশ্বাস করে সে লজ্জিত হব না কারণ জিহুদি ও গ্রীক মধ্যে কিছু প্রভেদ নাই যে সমস্ত এক প্রভু আতে লোক তাহলে প্রার্থনা করতে সে সমস্ত প্রত্যেক সে অনুগ্রহর নিধি স্বরূপ कारण जे केही प्रभु नाम धेरै प्रार्थना परित्राण प्राप्त हव आसु अब प्रार्थना स्वर्गस्थ पिता धन्यवाद प्रशंसा जीवन तिन जोड़ी जोडिई ए पर्यंत प्रभु से दया ए अनुग्रहे बेस्ट नच अर जोग्यता बाहे प्रभु त मूर्व प्रभु त जाची प्रदान गरिच ପ୍ରଭୁ ଯାହା ଆମମାନଙ୍କର ପ୍ରୟୋଜନ ଯାହା ଆମମାନଙ୍କର ଆବଶ୍ୟକ ସେ ସମସ୍ତ ତୁମେ ଆମକୁ ଦାନ କରିଅଛ ଏହି ସମୟରେ ମଧ୍ୟ ତୁମେ ଈଶ୍ୱରଙ୍କର ବାକ୍ୟରୁ ପ୍ରଭୁ ତୁମେ କଥା କହିବ ଆମକୁ ଶୁଣିବାର କାନ ବୁଝିବାର ହୃଦୟ ତୁମେ ଦିଅ ଯେତେ ଲୋକ ପ୍ରଭୁ ଏ ବାକ୍ୟ ଶୁଣିବେ ସେଇ ପ୍ରତ୍ୟେକଟି ଅନ୍ତରେ ମଧ୍ୟ ତୁମର ବାକ୍ୟରେ ପରିପୂର୍ଣ୍ଣ କର ଆଉ ସେମାନଙ୍କୁ କଥା କୁହ ସମସ୍ତ ଗୌରବ ପ୍ରଶଂସା ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ ଆମେ ରୋମେୟ ଦଶ ଅଧ୍ୟାୟ ଏକରୁ ତେର ପଦ ପର୍ଯ୍ୟନ୍ତ ଆମେ ପାଠ କରିଛୁ ଆଉ ଆଜିର ଏ ପଠିତ ଶାସ୍ତ୍ରାଂଶର ଏକ ପଦ ପାଉଲ ଜିଉଦୀମାନଙ୍କ ପ୍ରତି ଆଉ ତାଙ୍କର ହୃଦୟକୁ ସେ ଖୋଲି ଦେଇଛନ୍ତି ଆଉ ସେ ଆରମ୍ଭ କରୁଛନ୍ତି ଯେ ତାଙ୍କ ହୃଦୟର ଇଚ୍ଛା କଣ ଜିହଦୀମାନଙ୍କ ପ୍ରତି ଆଉ ତାକୁ ସେ ପ୍ରକାଶ କରିଛନ୍ତି କିନ୍ତୁ ନଅ ଅଧ୍ୟାୟରେ ମଧ୍ୟ ଏକ ପଦରୁ ପାଞ୍ଚ ପଦ ମଧ୍ୟରେ ଆଉ ଏକା ପ୍ରକାରର ବିଷୟ ପାଉଲ ପ୍ରକାଶ କରନ୍ତି ଯେ ଜିହୁଦୀ ମାନଙ୍କ ପ୍ରତି ତାଙ୍କର ହୃଦୟର ବାଞ୍ଚା କଣ ଅଛି ଦଶ ଅଧ୍ୟାୟ ଦୁଇରୁ ଚାରି ପଦରେ ପାଉଲ ଆଉ ଇସ୍ରାଏଲର ଅଜ୍ଞତା ଏବଂ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ଧାର୍ମିକତାକୁ ସେମାନେ ଯେ ପ୍ରତ୍ୟାଖ୍ୟାନ କରିଥିଲେ ଆଉ ସେ ବିଷୟରେ ସେ ଉଲ୍ଲେଖ କରୁଛନ୍ତି ପୁଣି ପାଞ୍ଚ ପଦରୁ ଦଶ ପଦ ମଧ୍ୟରେ ବିଶ୍ୱାସ ଯୁକ୍ତ ଧାର୍ମିକତା ଏବଂ କର୍ମଯୁକ୍ତ ଧାର୍ମିକତାର ପାର୍ଥକ୍ୟକୁ ଆଉ ସେ ପ୍ରକାଶ କରୁଛନ୍ତି ବିଶ୍ଵାସ ପ୍ରଣୋଦିତ ଧାର୍ମିକତା ଏବଂ କର୍ମ ପ୍ରଣୋଦିତ ଧାର୍ମିକତାର ପାର୍ଥକ୍ୟ ବିଷୟରେ ଆଉ ସେ ପ୍ରକାଶ କରୁଛନ୍ତି ଏବଂ ସେ କେବଳ ପ୍ରକାଶ କରୁନାହାନ୍ତି କିନ୍ତୁ ପୁରାତନ ନିୟମର ଦୃଷ୍ଟାନ୍ତ ମଧ୍ୟ ଏଠାରେ ଦେଇଛନ୍ତି ତେବେ ଏଗାର ପଦରୁ ତେର ପଦରେ ପ୍ରେରିତ ପାଉଲ ପୁଣି ଆଉ ଥରେ ପୁରାତନ ନିୟମର ଦୁଇଟି ପଦକୁ ସେ ଉଦ୍ଧୃତ କରିଛନ୍ତି ଏବଂ ମନୁଷ୍ୟ ଯେ ବିଶ୍ୱାସ ଦ୍ଵାରା ପରିତ୍ରାଣ ପାଇବ ତାର ପ୍ରମାଣ ମଧ୍ୟ ସେ ଦେଇଛନ୍ତି ତେବେ ଆମର ଆସିବା ତାର ପୃଷ୍ଠଭୂମି ଆମର ଟିକେ ଚିନ୍ତା କରିବା ଯେ କୋଉ ପୃଷ୍ଠଭୂମିରେ ପ୍ରେରିତ ପାଉଲ ଏଇ କଥା ସବୁ ସେ କହୁଛନ୍ତି ন অধ্যায়ৰ অন্তিম ভাগৰে অৰ্থাৎ আমি যদি দেখিবা তিৰিছ পদৰু আশ পদ মধ্য প্ৰেৰণ পাউল কয় আমি কম কয়া যোন বিজাতি মানে ধাৰ্মিকতাৰ অনুগমন কৰো নাৰ্মিকতা এপৰিকি বিশ্বাসমূলক ধাৰ্মিকতা লাভ কৰি অতি কিন্তু ইস্ৰাইল ধাৰ্মিকতাৰ ব্যৱস্থা অনুগমন কৰো কৰো সেই ব্যৱস্থা পৰ্যন্ত পহিলা নাই কাহি କାରଣ ସେମାନେ ବିଶ୍ଵାସ ଦ୍ଵାରା ତାହା ନ ଖୋଜି କର୍ମ ଦ୍ଵାରା ଖୋଜୁଥିଲେ ସେମାନେ ସେହି ବାଧା ଜନକ ପ୍ରସ୍ତରରେ ଝୁଣ୍ଟି ପଡ଼ିଲେ ଯେପରି ଲେଖା ଅଛି ଦେଖ ଆମ୍ଭେ ସିଓନରେ ଗୋଟିଏ ବାଧା ଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ଥାପନ କରୁଅଛୁ ଆଉ ଯିଏ ତାହାଙ୍କ ଠାରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ ଇସ୍ରାଏଲ ଯୋଉ ଧାର୍ମିକତା ଖୋଜୁଥିଲା ଈଶ୍ୱରଙ୍କର ଧାର୍ମିକତା ଖୋଜୁଥିଲା ଆଉ ତାକୁ ପାଇବା ନିମନ୍ତେ ମଧ୍ୟ ପରିଶ୍ରମ କରୁଥିଲା ଚେଷ୍ଟା କରୁଥିଲା বিফল হেলা। অন্য পক্ষে প্রেরিত পাও লোক যে বিজাতীয় মানে অনজিহুদী মানে সে আোজ করু ন্মিকতার অনুসন্ধান বা কোনসি ভাবে চেষ্টা করলে সে তাহা পাইলে তবে সুসমাচার অনুযায়ী জিহুদী মানে বিফল হেলে কিন্তু বিজাতি মানে সফল হেলে। ଯେଉଁଦୀମାନଙ୍କର ଅବିଶ୍ୱାସ ଆଉ ଅଣଯ୍ୟୁଦୀ ମାନଙ୍କର ଖ୍ରୀଷ୍ଟଙ୍କ ଆଡ଼କୁ ଫେରିବାର କଣ କାରଣ ଥାଇପାରେ ଏହାର ଉତ୍ତର ଆମର ନ ଅଧ୍ୟାୟର ଆଉ ନ ଧରେ ପ୍ରେରିତ ପାଉଲଙ୍କର ଉତ୍ତର ସବୁ ଦେଖୁଛୁ ସେ ଈଶ୍ୱରଙ୍କର ଦୃଷ୍ଟିକୋଣକୁ ନେଇ ଆଉ ସେ ତାହା ପ୍ରକାଶ କରିଛନ୍ତି ଯେ ପ୍ରକୃତ ଇସ୍ରାଏଲ ଯୋଉମାନେ ପ୍ରକୃତରେ ଇସ୍ରାଏଲ ହେବା ପାଇଁ ଆଉ ବିଫଳ ହେଲେ ସେମାନେ निजर धार्मिकता आउ चेष्टा कले आउ जो माने निजर धार्मिकता बलर ईश्वर जेचेता पनि चाहिँ ईश्वर सेवाको मनोन गरि नविष्यत किंतु एक, एक इस्राएल वंश से एक अल्पसंख्यक लोकको से, को से बंचे जाकु रे से बञ्चै रखिले जा इङ्जी रेमनाउँछ आउँ से रक्षा कले अवशिष्टाश कु मनोनीत कले जो सनोनीत गरिना शक्ति आउ गौरव को प्रदर्शन गरेको व्यवहार कले यूज देम टू शो हिज ग्लोरिज पावार जो से मनोन गरि नाएल र

असल कथा हौँ ईश्वर से मनोन गरिना ईश्वर चाहिँ नै सही हौ प्रकृत विषय ईश्वर समा चुले रक्षाक निमते कति इस्रालीय म ईश्वर चाहिँ नाहिँ भाव भावे ग्रहण गरेको निमन्ते निजर को अर्जन गर्नेक चेष्टा कले आउर धार्मिकतार को अनुग्रह दान को प्रत्याख्यान कले ଆମେ ଦଶର ଏଗାର ପଦରେ ଆମେ ଦେଖୁ ଯେ ପ୍ରେରିତ ପାଉଲଙ୍କର ଇଣ୍ଟେନସନ କଣ ଥିଲା ଯେହେଦୀମାନଙ୍କ ପ୍ରତି ତାଙ୍କର ହୃଦୟର ବାଞ୍ଚା କଣ ଥିଲା ଆଉ ଆମେ ଦେଖୁଛୁ ଯେ ହେ ଭାଇମାନେ ସେମାନେ ଯେପରି ପରିତ୍ରଣ ପାଆନ୍ତି ଏହା ମୋର ହୃଦୟର ବାଞ୍ଚା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋର ପ୍ରାର୍ଥନା ପାଉଲଙ୍କର ହୃଦୟର ଇଚ୍ଛା ଏବଂ ଇସ୍ରାଏଲ ପାଇଁ ସେ ଯୋଉ ପ୍ରକାର ପ୍ରାର୍ଥନା କରୁଥିଲେ ଆଉ ତାହା ଥିଲା ସେମାନଙ୍କର ପରିତ୍ରାଣ ନିମନ୍ତେ ଯଦିଓ ଇସ୍ରାଏଲ ସେମାନଙ୍କ ପରିତ୍ରାଣରେ ବିଫଳ ହେଲେ ତଥାପି ପାଉଲ ସେମାନଙ୍କର ପରିତ୍ରାଣର ଆକାଂକ୍ଷା କରିବାରେ ବିଫଳ ହେଇନାହାନ୍ତି ଇସ୍ରାଏଲର ପରିତ୍ରାଣ ସମ୍ବନ୍ଧରେ ତାଙ୍କର ପ୍ରାର୍ଥନା ଅବ୍ୟର୍ଥ ହେବ ନାହିଁ କାରଣ ଈଶ୍ୱର ପୁଣି ତାହା ପୂର୍ଣ୍ଣ କରିବେ ଇସ୍ରାଏଲର ଅବଜ୍ଞା ସାମୟିକ ଅଟେ ଇଟ୍ ଇସ୍ ଜଷ୍ଟ ଏ ଟେମ୍ପୋରାରୀ ଥିଙ୍ଗ କାରଣ ଈଶ୍ୱର ପୁଣି তাঁকর সময়ের পুঁ আউথরে সে ইসরায়েল কু পরিত্রাণ করা সমর্থ হবে। তবে ইসরায়েল ইস্রায়েল বিফলতা কে বিফল হলে সেই বিষয় আমাদের দুই পদর আউ চারি পদ মধ্যে আমাদের দেখুচু আমাদের এটা লেখা অনেক কারণ ঈশ্বর বিষয় যে সে মানকর উদ্যোগ অ্যা সে সপক্ষের সাথ দেউ অন্তু সেই উদ্যোগ জ্ঞানযুক্ত নুহে ତେଣୁ ଈଶ୍ୱର ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣ ଆପଣ ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱର ଦତ୍ତ ଧାର୍ମିକତାର ବସିଭୂତ ହୋଇନାହାନ୍ତି କାରଣ ପ୍ରତ୍ୟେକ ବିଶ୍ବାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି ଧର୍ମ କର୍ମ କରିବା ଏବଂ ଧାର୍ମିକ ହେବା ଉଭୟ ଗୋଟିଏ ବିଷୟ ନାହିଁ ଧର୍ମ କର୍ମ କରିବା ହଉଛି ରିଲିଜି ଆକ୍ଟିଭିଟିସ୍ ଯେ ସେମାନଙ୍କର ଧର୍ମରେ କେଉଁ ରୀତିନୀତି ଅଛି କ'ଣ ସବୁ ନିୟମ ଅଛି ବ୍ୟବସ୍ଥା ଅଛି ତାକୁ ପାଳନ କରିବା କିନ୍ତୁ ଧାର୍ମିକ ହେବାର ଆଉ ଅଲଗା ଏକ ବିଷୟ ରୀତିନୀତିଟା ଆଉଟୱାର୍ଡ଼ ଆଉ ସେରେମନି ଯେଉଁଟାକି ବାହିକ ମାନେ ରୀତିନୀତିକୁ ଆମେ ପାଳନ କରୁ କିନ୍ତୁ ଧାର୍ମିକତା ହଉଛି ଇଣ୍ଟରନାଲ୍ ଥିଙ୍ଗ ସେଇଟା ଆଭ୍ୟନ୍ତରୀଣ ବିଷୟ ତେବେ ଇସ୍ରାଏଲ କେବଳ ଧର୍ମ କର୍ମ କରୁଥିଲା ଧାର୍ମିକ ହେବ ବୋଲି କିନ୍ତୁ ଧାର୍ମିକ ହେଇପାରିଲା ନାହିଁ ଯଦିଓ ତାର ଧର୍ମ କର୍ମ ନିମନ୍ତେ ପ୍ରେରିତ ପାଉଲ ଏଇଠାରେ ସେମାନଙ୍କର ପ୍ରଶଂସା କରୁଛନ୍ତି ଯେ ସେମାନଙ୍କର ଈଶ୍ୱରଙ୍କର ବିଷୟରେ ସେମାନଙ୍କର ଉଦ୍ୟୋଗ ଅଛି ସେମାନେ ଉଦ୍ୟୋଗୀ ଥିଲେ ଈଶ୍ୱରୀୟ ବିଷୟରେ ଉଦ୍ୟୋଗୀ ଥିଲେ କିନ୍ତୁ ତାହା ଜ୍ଞାନ ଯୁକ୍ତ ନୁହେଁ ଆଉ ସେମାନଙ୍କର ଧାର୍ମିକତାର ଅଭାବର ସେ ନିନ୍ଦା କରୁଛନ୍ତି ଏଠି ଫିଲିପିୟ ତାର ଏକ ତିନି ଅଧ୍ୟାୟର ଏକରୁ ତିନି ପଦରେ ପ୍ରେରିତ ପାଉଲ ଲେଖନ୍ତି ଅବଶେଷରେ ହେ ମୋର ଭାଇମାନେ ପ୍ରଭୁଙ୍କ ଠାରେ ଆନନ୍ଦ କର ଏକ ପ୍ରକାର କଥା ତୁମାନଙ୍କ ନିକଟକୁ ଥରକୁ ଥର ଲେଖିବା ମୋ ପ୍ରତି କ୍ଳାନ୍ତି ଜନକ ନୁହେଁ ବରଂ ସେଇ ସବୁ ତୁମମାନଙ୍କ ନିମନ୍ତେ ନିଷ୍ଠା ଜନକ କୁକୁରମାନଙ୍କ ଠାରୁ ସାବଧାନ ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ କାରଣ ଆମ୍ଭେମାନେ ପ୍ରକୃତରେ ସୁନତା ପ୍ରାପ୍ତ ଆମମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ ପୁଣି ବାହିକ ବିଷୟ ଉପରେ ନିର୍ଭରଣ କରି ଖ୍ରୀଷ୍ଟ ଯିଶୁଙ୍କ ଠାରେ ଦର୍ପ କରୁ ପାଉଲ କୁହନ୍ତି ଯେ ସେମାନେ ଈଶ୍ୱରଙ୍କର ଧାର୍ମିକତା ପ୍ରତି ଅଜ୍ଞ ଥିଲେ କିପରି ସମ୍ଭବ ପୁଣି ସେମାନେ କେମିତି ପୁଣି ଅଜ୍ଞ ହେଲେ କାରଣ ସେମାନେ ତ ଈଶ୍ୱରଙ୍କ ସମ୍ପର୍କରେ ଈଶ୍ୱରଙ୍କ ସହିତ ତାଙ୍କର ଧାର୍ମିକତା ବିଷୟରେ ସେମାନଙ୍କର ପ୍ରଥମ ଅନୁଭୂତି ଅଛି ଈଶ୍ୱର ପ୍ରଥମେ ସେମାନଙ୍କୁ ନିଜର ଆଉ ପ୍ରକାଶନ ଦେଇଥିଲେ ପରିଚୟ ଦେଇଥିଲେ ଆଉ ବିଭିନ୍ନ ପ୍ରକାର ଚିହ୍ନ ଏବଂ ଲକ୍ଷଣ ଗୁଡିକ ଆଉ ସେମାନଙ୍କ ମଧ୍ୟରେ ପ୍ରକାଶିତ ହେଇଥିଲା ଈଶ୍ୱରଙ୍କର କାର୍ଯ୍ୟ ସେମାନଙ୍କ ନିକଟରେ ପ୍ରକାଶିତ ହେଇଥିଲା ଈଶ୍ୱରଙ୍କର ବ୍ୟବସ୍ଥା ପ୍ରଥମେ ସେମାନଙ୍କୁ ଦିଆଯାଇଥିଲା ତା ସତ୍ତ୍ୱେ ଆଉ ସେମାନେ କାହିଁକି ଅଜ୍ଞ ଥିଲେ ବୋଲିକି ପ୍ରେରିତ ପାଉଲ ଏଠାରେ ଆଉ କୁହନ୍ତି ପୁଣି କେବଳ ସେତିକି ନୁହେଁ ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କ ମଧ୍ୟରେ ଜନ୍ମ ହେଲେ ପରିତ୍ରାଣ ଯିହୁଦୀ ମାନଙ୍କ ଠାରୁ ଆସେ ବୋଲିକି ଯୀଶୁ ନିଜେ କହିଛନ୍ତି ଏଇ ସମସ୍ତ ହେବା ସତ୍ତ୍ୱେ ସେମାନେ କିପରି ଅଜ୍ଞ ହେଇପାରନ୍ତି ଏଠାରେ ପାଉଲ ସେମାନଙ୍କର ଅଜ୍ଞ ମାନେ ଅଜ୍ଞତାର କାରଣ ସେମାନଙ୍କର ଆତ୍ମ ଧାର୍ମିକତା ବୋଲି ପ୍ରକାଶ କରନ୍ତି আত্মধার্মিকতা এ প্রকার এক বিষয় যা মনুষ্য অন্ধ করে যদারা সে ঈশ্বর ধার্মিকতা দেখিপারে না ইসরাজিকতা প্রতিষ্ঠা করা সেই কথা প্রে পাল তিন পদে কুহতি যেশ্বর দত্ত ধার্মিকতা বিষয় অজ্ঞ হয়ে ও আপনা আপনা ধার্মিকতা স্থাপন করা চেষ্টা করে সে ঈশ্বরদত্ত ধার্মিকতার বশীভূত হয়ে না সে নিজের ধার্মিকতা

कले से माने इस्राएल रो अज्ञता इच्छा कृत थिला आजि मध्य जो माने निजर धार्मिकता को अर्जन करिया पई चाहान्ति धर्म कर्म करी रिलीजियस एक्टिविटीज रिलीजियस सेरेमनी रीति नीति प्रथा पालन करिबा द्वारा से माने धार्मिक हेबा पई चाहान्ति से माने इस्राएल लोक मानक परी हेबे ସେମାନେ ଈଶ୍ୱରଙ୍କର ଧାର୍ମିକତା ଯାହା ବିଶ୍ଵାସରେ ଏକ ଅନୁଗ୍ରହ ଦାନ ତାକୁ ଗ୍ରହଣ କରିବାକୁ ହୁଏ ଆଉ ସେମାନେ କରିପାରନ୍ତି ନାହିଁ ଚାରିପଦରେ ପ୍ରେରିତ ପାଉଛନ୍ତି କାରଣ ପ୍ରତ୍ୟେକ ବିଶ୍ବାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି ଯୀଶୁ ପ୍ରେରିତ ପାଲ କହିଲେ ଯେ ବ୍ୟବସ୍ଥା ଈଶ୍ୱରଙ୍କର ଏକ ଆଶୀର୍ବାଦ ଥିଲା ପ୍ରଭୁ ଶ୍ରୀ ଖ୍ରୀଷ୍ଟ ମଧ୍ୟ କହିଛନ୍ତି ଯେ ସେ ବ୍ୟବସ୍ଥା ଲୋପ କରିବାକୁ ଆସିନାହାନ୍ତି ମାତ୍ର ତାହା ସଫଳ କରିବାକୁ ଆସିଛନ୍ତି ମାଥିଉ ତାର ପାଞ୍ଚ ଅଧ୍ୟାୟର ସତର୍ ପଦରେ ତେବେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ କିପରି ଅଟନ୍ତି ତାର ଦୁଇଟି କାରଣ ମୁଁ କହିବି ପ୍ରଥମତଃ ସେ ବ୍ୟବସ୍ଥାକୁ ସଫଳ କରିବାକୁ ଆସିଛନ୍ତି ତେଣୁ ତାଙ୍କଠାରେ ସମସ୍ତ ବ୍ୟବସ୍ଥାର ପରିପୂର୍ଣ୍ଣତା ମେଣ୍ଟ ଅଫ୍ ରିଗାର୍ଡିଂ ଟୁ ଦ ଲ ତାଙ୍କଠାରେ ସମସ୍ତ ପରିପୂର୍ଣ୍ଣତା ରହିଛି ବ୍ୟବସ୍ଥାର ପରିପୂର୍ଣ୍ଣତା ଅଛି ଅର୍ଥାତ୍ ବ୍ୟବସ୍ଥା ତାଙ୍କଠାରେ ଶେଷ ହୁଏ ଇଟ୍ ଏଣ୍ଡ ଦ୍ୱିତୀୟତଃ ସେ ବ୍ୟବସ୍ଥାକୁ ସମାପ୍ତ କରିଛନ୍ତି ହିସ কি কেকি ভাবরে? কারণ ব্যবস্থা ডিফাইন করে যে পাঁচ অটে লোক মানে জা পে এইটা পাপ সেইটা পাদি যে এমতি কলে পায়ে সেমতি কে পায়েটা ভাঙ্গিলে পাপ হুয়ে পাভাষা কু সে প্রকাশ করে আসে জা পড় পা ব্যবস্থা তার কনসিক তার রিজাল্টু ফলাফল পরিণাম কুঁ দেখ তার দণ্ড কণ অ পা যদি করবে তার দণ্ডস্বরূপ কন পরিণাম কনতি লেখা অল পা বেতন মৃত্যু ব্যবস্থা কুহে পাপর বেতন মৃত্যু যে পাপ করেছে সে মৃত্যুবরণ করব কিন্তু খ্রিস্টে সেই ব্যবস্থা লোপ হয়ে যাই লোপ কারণ খ্রিস্ট পাপি বদলরে মৃত্যুবরণ করে তাকে মৃত্যু ঠার মুক্তি ବ୍ୟବସ୍ଥା ବର୍ତ୍ତମାନ ଆବାରଙ୍କ ବିରୁଦ୍ଧରେ ଅଭିଶାପ ଆଉ ଘୋଷଣା କରିପାରିବ ନାହିଁ ସେଥିପାଇଁ ପ୍ରେରିତ ପାଉଲ କହିଲେ ଯେ ପ୍ରତ୍ୟେକ ବିଶ୍ବାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି ସେ ତାକୁ ଶେଷ କରିଛନ୍ତି ପାଞ୍ଚ ପଦରୁ ଦଶ ପଦରେ ଆମେ ଦେଖୁଛୁ দুই প্রকার বিষয় কন্ট্রাষ্ট বিপরীত মুখ বিষয় যে ওয়র্ক রাইচসনে রাই কর্ম প্রণোদিত ধার্মিকতা এবং বিশ্বাস প্রণোদিত ধার্মিকতা বিষয় পাঁচ পদ লেখা আছে কারণ মূষা লেখা দিয়ে মনুষ্য ব্যবস্থা মূলক ধার্মিকতা সাধন করে সে তোরা বঞ্চ কিন্তু ব্যবস্থা মূলক ধার্মিকতা এপরি কে ମନେ ମନେ କୁହ ନାହିଁ କିଏ ସ୍ୱର୍ଗାରୋହଣ କରିବ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇବା ଆଣିବା ନିମନ୍ତେ ଅବା କିଏ ରସାତଳକୁ ଅବତରଣ କରିବ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଆଣିବା ନିମନ୍ତେ କିନ୍ତୁ ତାହା କଣ କହେ ବାକ୍ୟ ତୁମ୍ଭର ନିକଟବର୍ତ୍ତୀ ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି ଅର୍ଥାତ ଯେଉଁ ବିଶ୍ଵାସ ସମ୍ବନ୍ଧୀୟ ବାକ୍ୟ ଆମେ ପ୍ରଚାର କରୁ ସେହି ବାକ୍ୟ ତେବେ ଏଠି ପ୍ରେରିତ ପାଉଲ ବିଶ୍ୱାସ ସମ୍ବନ୍ଧୀୟ ଧାର୍ମିକତା ଏବଂ କର୍ମ ସମ୍ବନ୍ଧୀୟ ଧାର୍ମିକତାର ପାର୍ଥକ୍ୟକୁ ଆଉ ସେ ପ୍ରକାଶ କରିଛନ୍ତି କର୍ମ ସମ୍ବନ୍ଧୀୟ ଧାର୍ମିକତା ବିଶ୍ୱାସ ଉପରେ ନିର୍ଭରଶୀଳ ଯେ ମୁଁ ଯଦି ଏହା ନ କରିବି ତାହେଲେ ମୁଁ ରକ୍ଷା ପାଇପାରିବି ନାହିଁ କିନ୍ତୁ ବିଶ୍ୱାସ ସମ୍ବନ୍ଧୀୟ ଧାର୍ମିକତା କଣ ନା ତାକୁ ବିଶ୍ଵାସରେ ଗ୍ରହଣ କରିବା ଖ୍ରୀଷ୍ଟ ଯାହା ଅମାନଙ୍କ ନିମନ୍ତେ କୃଷରେ କରିଅଛନ୍ତି ତାକୁ ବିଶ୍ବାସ କରିବା

ଚାହିଁଲା କିନ୍ତୁ ବିଫଳ ହେଲା କିନ୍ତୁ ଅନ୍ୟ ପକ୍ଷରେ ଅଣଯଦୀ ମାନେ ଚେଷ୍ଟା ନ କଲେ ସୁଦ୍ଧା ସେମାନେ ଈଶ୍ୱରଙ୍କର ଧାର୍ମିକତାକୁ ଲାଭ କଲେ କାହିଁକି ନା ଇସ୍ରାଏଲ ପାଖରେ ବ୍ୟବସ୍ଥା ଥିଲା ଇସ୍ରାଏଲ ଈଶ୍ୱରଙ୍କୁ ଜାଣିଥିଲା ଆଉ ସେ ଚାହୁଁଥିଲା ଯେ ବ୍ୟବସ୍ଥା ପାଳନ ଦ୍ଵାରା ସେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବ ବ୍ୟବସ୍ଥା ପାଳନ ଦ୍ଵାରା ସେ ଧାର୍ମିକ ଗଣିତ ହବ ଆଉ ସେ ଧାର୍ମିକ ଗଣିତ ହେବାର ଚେଷ୍ଟା କରୁ କରୁ ସେ ଈଶ୍ୱରଙ୍କର ଧାର୍ମିକତାକୁ ଅବଜ୍ଞା କରିବାକୁ ଲାଗିଲା ଅନ୍ୟପକ୍ଷରେ ବିଜାତୀୟ ମାନଙ୍କ ବିଷୟରେ ଯଦି କହିବା ସେମାନଙ୍କ ନିକଟରେ ଜୀବିତ ପରମେଶ୍ୱରଙ୍କ ବିଷୟରେ ଜ୍ଞାନ ନଥିଲା ସତ୍ୟ ପରମେଶ୍ୱର କିଏ ଜାଣିନଥିଲେ ସେମାନଙ୍କ ନିକଟରେ ଈଶ୍ୱରଙ୍କର ଧର୍ମଶାସ୍ତ୍ର ମଧ୍ୟ ନଥିଲା କହିବାକୁ ଗଲେ ସେମାନଙ୍କର ନିଜର ଧାର୍ମିକତା ନଥିଲା ଯାହାକୁ ସେମାନେ ନିଜର ଧାର୍ମିକତା ବୋଲି କହିବେ ବା ଯାହା ଉପରେ ସେମାନେ ଦର୍ପ କରିବେ ତେଣୁ ଯେତେବେଳେ ପରମେଶ୍ୱର ସେମାନଙ୍କୁ ଅନୁଗ୍ରହର ଦାନ ଦେଲେ ସେମାନେ ତାକୁ ବିଶ୍ୱାସରେ ତାକୁ ଗ୍ରହଣ କଲେ କାରଣ ସେମାନଙ୍କ ଠାରେ ନିଜର ଧାର୍ମିକତା ନଥିଲା କିନ୍ତୁ ଅନ୍ୟପକ୍ଷରେ ଯେହେତୁ ମାନେ ସେମାନଙ୍କର ଧାର୍ମିକତା ପାଇବା ନିମନ୍ତେ ଯୋଉ ପଥ ସେମାନଙ୍କ ଠାରୁ ଥିଲା ଯୋଉ ଉପାୟ ଅବଲମ୍ବନ କରୁଥିଲେ ତାହା ସେମାନଙ୍କର ନିମନ୍ତେ ବିଘ୍ନର କାରଣ ହେଲା ନ ପଦରେ ଲେଖା ଅଛି ଯେଣୁ ତୁମ୍ଭେ ଯଦି ମୁଖରେ ଯିଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଏହା ହଉଛି ବିଶ୍ୱାସ ସମ୍ବନ୍ଧୀୟ ଧାର୍ମିକତା ଏଟା କର୍ମ ସମ୍ବନ୍ଧୀୟ ଧାର୍ମିକତା ନୁହେଁ ବିଶ୍ୱାସ ସମ୍ବନ୍ଧୀୟ ଧାର୍ମିକତା ଯଦି ମୁଖରେ ଯିଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ ତେବେ ପରିତ୍ରାଣ ପାଇବ କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ ଆଉ ଏଇ କଥାକୁ ପ୍ରେରିତ ପାଉଲ ସେଇ ପୁରାତନ ନିୟମର ଅଂଶକୁ ସେ ବ୍ୟବହାର କରି ତାକୁ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଲେଖୁଛନ୍ତି ଏଗାର ଏବଂ ବାର ପଦରେ ଶାସ୍ତ୍ର କଣ କହେ ଯେ କେହି ତାହାଙ୍କ ଠାରେ ବିଶ୍ବାସ କରେ ସେ ଲଜ୍ଜିତ ହବ ନାହିଁ କାରଣ ଯେହେଦି ଓ ଗ୍ରୀକ ମଧ୍ୟରେ କିଛି ପ୍ରଭେଦ ନାହିଁ ତେଣୁ ସମସ୍ତଙ୍କର ତ ଏକ ପ୍ରଭୁ ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେ ସମସ୍ତଙ୍କ ପ୍ରତି ସେ ଅନୁଗ୍ରହର ନିଧି ସ୍ୱରୂପ କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ ପରିତ୍ରାଣ ପାଇବି ଧାର୍ମିକତା ନିମନ୍ତେ ଏକମାତ୍ର ପଥ ରହିଛି ଆଉ ସେଇ ପଥ ହଉଛି ବିଶ୍ୱାସ ସମ୍ବନ୍ଧୀୟ ଧାର୍ମିକତା ବିଶ୍ୱାସ ଯଦି ଆମେ କରିବା ଆଉ ପ୍ରଭୁଙ୍କ ନାମକୁ ଆମେ ମୁଖରେ ସ୍ୱୀକାର କରିବା ଆଉ ସେ ଯେ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ ଏବଂ ପୁନରୁଜିତ ଲେ ଏଇ କଥାକୁ ଯଦି ହୃଦୟରେ ବିଶ୍ବାସ କରିବା ତାହେଲେ ପରିତ୍ରଣା ପାଇବା ସେଥି ନିମନ୍ତେ ଆପଣଙ୍କର ଧର୍ମ କର୍ମ ରୀତିନୀତି ଆଉ ଏଇ ସବୁ ବିଷୟ ଉପରେ ନିର୍ଭର କରିବାର ଆବଶ୍ୟକ ନାହିଁ ପ୍ରଭୁ ଆଜି ଆପଣଙ୍କୁ କଥା କହିଛନ୍ତି ଯେ ଆମେ କିଭଳି ଭାବରେ ଆମେ ଈଶ୍ୱରଙ୍କର ଧାର୍ମିକତାକୁ ଆମେ ଗ୍ରହଣ କରିବା କର୍ମରେ ନୁହେଁ କିନ୍ତୁ ବିଶ୍ୱାସରେ ଆପଣମାନେ ପାଇବେ ଆସୁ ଆମେ ପ୍ରାର୍ଥନା କରିବା ପ୍ରେମୀ ସ୍ୱର୍ଗସ୍ଥ ପିତା ଆମେ ଧନ୍ୟବାଦ ଦଉଛୁ ଆଜିର ଏଇ ବାକ୍ୟ ନିମନ୍ତେ ଆମମାନଙ୍କୁ ତୁମେ ସଚେତନ କରିଦେଇଛ ପ୍ରଭୁ ଆଉ ମାନେ ଅନେକ ଥର ଆମେ ନିଜର ଧାର୍ମିକତା ନିଜର କର୍ମ ଦ୍ଵାରା ଆମେ ଲାଭ କରିବା ପାଇଁ ଆମେ ଚାହୁଁ ଆଉ ସେଥି ନିମନ୍ତେ ପ୍ରଭୁ ଆମେ ଦାନ ଧର୍ମ ଇତ୍ୟାଦି ସବୁ କର୍ମ କରୁ ଆମେ ସମସ୍ତ ପ୍ରଥା ସବୁ ପ୍ରକାର ରୀତିନୀତି ସବୁ ପ୍ରକାର ଟ୍ରେଡ଼ିସନ୍କୁ ଆମେ ପାଳନ କରିବା ପାଇଁ ଆମେ ଅନ୍ୟମାନଙ୍କୁ ମଧ୍ୟ ବାଧ୍ୟ କରାଉ କିନ୍ତୁ ପ୍ରକୃତରେ ଧାର୍ମିକତା ଆସେ ଯେତେବେଳେ ଜଣେ ଲୋକ ବିଶ୍ଵାସରେ ବାକ୍ୟକୁ ଗ୍ରହଣ କରେ ଆଉ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ ଆଉ ଏଇ ସୁସମାଚାର ବାକ୍ୟ ଆଜି ପ୍ରତ୍ୟେକଙ୍କର ହୃଦୟରେ କାର୍ଯ୍ୟକାରୀ ହେଉ ଯୋଉମାନେ ଏଇ ବାକ୍ୟକୁ ଶୁଣୁଥିବେ ସେମାନଙ୍କର ହୃଦୟକୁ ତୁମେ ପରିବର୍ତ୍ତନ କର ସେମାନେ ଯେପରି ମନ ଫେରଣ କରି ତୁମ ଅର୍ଥରେ ଯୋଉ ଧାର୍ମିକତା ଉପଲବ୍ଧ ଅଛି ସେଇ ଧାର୍ମିକତାକୁ ପ୍ରାପ୍ତ ହୁଅନ୍ତି କାରଣ ଆମର ଏଇ ପ୍ରାର୍ଥନା ପ୍ରଭୁ ଯିଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ ଆମେ ପ୍ରତ୍ୟେକଙ୍କୁ ନମସ୍କାର ଧନ୍ୟବାଦ